ଆମେ ଭଗବାନ ଶିବଙ୍କୁ ପୂଜା କରୁଛୁ, ବିଷ୍ଣୁଙ୍କୁ ପୂଜା କରୁଛୁ, କିନ୍ତୁ ବ୍ରହ୍ମାଙ୍କୁ କଣ ପାଇଁ କରୁନୁ? କେବେ ଏଇ ପ୍ରଶ୍ନଟି ଆପଣଙ୍କ ମନକୁ ଆସିଛି? ତ ଯଦି ଜାଣିନାହାନ୍ତି ତ କହୁଛି, ଶୁଣନ୍ତୁ। ଥରେ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ବିବାଦ ଦେଖାଦେଲା। କୋଉ କଥାକୁ ନେଇକି? କି ବଡ କିଏ। ବ୍ରହ୍ମା କହିଲେ କି ମୁଁ ଯେହେତୁ ସଂସାରକୁ ସୃଷ୍ଟି କରିଛି ତ ମୁଁ ବଡ, ଏବଂ ବିଷ୍ଣୁ କହିଲେ କି ମୁଁ ଯେହେତୁ ତାକୁ ପାଳନ କରୁଛି ତ ମୁଁ ବଡ। ଏଇ ଘଟଣାକୁ ଦେଖିକି ମହାଦେବ ଜାଣିଗଲେ କି ଏଇ ଦୁଇ ଜଣଙ୍କ ମନରେ ଅହଙ୍କାର ଆସିଗଲାଣି। ତ ସେମାନଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ମହାଦେବ ଗୋଟେ ଉପାୟ ପାଞ୍ଚିଲେ। ମହାଦେବ ସାଙ୍ଗେ ସାଙ୍ଗେ ଗୋଟେ ବଡ ଜ୍ୟୋତିର୍ଲିଙ୍ଗର ରୂପ ନେଇଗଲେ ଏବଂ କହିଲେ କି ଯିଏ ୟାର ଆଦି ଏବଂ ଅନ୍ତକୁ ଆଗ ଖୋଜି ବାହାର କରିବ, ସିଏ ବଡ ବୋଲି ବିବେଚିତ ହବ। ତ ମହାଦେବଙ୍କ କଥା ଅନୁସାରେ ବିଷ୍ଣୁ ବରାହ ରୂପ ଏବଂ ବ୍ରହ୍ମା ହଂସ ରୂପ ଧାରଣ କରି ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ଏମିତି ହଜାର ହଜାର ବର୍ଷ ବିତିଗଲା, କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ସଫଳତା ମିଳିଲାନି। ସେଥିପାଇଁ ବ୍ରହ୍ମା କଣ କଲେ କି ମିଛର କହିଗଲେ କି ମୁଁ ଖୋଜି ଦେଇଛି। ଯୋଉ କଥା କି ମହାଦେବ ଜାଣିଗଲେ ଏବଂ ମିଛ କହିଛନ୍ତି ବୋଲି ମହାଦେବ ରାଗିକି ତାଙ୍କୁ ଅଭିଶାପ ଦେଲେ କି ତାଙ୍କ ପୂଜା ଏ ଦୁନିଆରେ କେବେ ବି ହବନି। ଆଉ ତାଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ସେ ସର୍ବସାଧାରଣ ମାନଙ୍କ ମଧ୍ୟରେ ପୂଜା ପାଉନାହାନ୍ତି ଏବଂ ଏଇ କଥାଟି ସ୍ପଷ୍ଟ ଭାବରେ ଶିବ ପୁରାଣରେ ଲେଖାଯାଇଛି। କଣ ଏଇ କଥାଟି ଆପଣ ପୂର୍ବରୁ ଜାଣିଥିଲେ? କମେଣ୍ଟ କରିକି ଜଣାନ୍ତୁ।